ହାପି ମକର ସଂକ୍ରାନ୍ତି ମୋ ତରଫରୁ ମୋ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ନମସ୍କାର। ମୁଁ ଭବାନୀ ଆପଣ ସମସ୍ତଙ୍କ ପାଇଁ ମୁଁ ସେୟାର କରିବା ପାଇଁ ଆଣିଛି ମକର ସଂକ୍ରାନ୍ତିରେ ମକର ଚାଉଳ। ତ ଆଶା କରୁଛି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଆଜିକାଲି ତ ମକର ଚାଉଳ ସମସ୍ତଙ୍କ ଘରେ ବନା ହୁଏ, ତ ମୋ ଷ୍ଟାଇଲରେ ମୁଁ ଆଜି ଆପଣଙ୍କୁ ଦେଖେଇବି ମକର ଚାଉଳ। ଦେଖନ୍ତୁ ଏତେ କେତେ ବଢ଼ିଆ ଦେଖାଯାଉଛି ନା ମକର ଚାଉଳଟା, ପୁରାପୁରି ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ମକର ଚାଉଳ ବନାଇବା ପାଇଁ ଏଠି ମୁଁ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଆପଣଙ୍କର ଘରେ ଥିବା ଚାଉଳ ମଧ୍ୟ ବନେଇ ପାରିବେ। ବାସୁମତୀ ଚାଉଳ ନେବା ଦ୍ୱାରା କ'ଣ ହେବ ନା ବଢ଼ିଆ ସ୍ମେଲ୍ ଆସିବ, ଖାଇବା ପାଇଁ ବହୁତ ହି ଟେଷ୍ଟ ହେବ। ତ ସେଥିପାଇଁ ତାକୁ ମୁଁ ଭଲସେ କ୍ଲିନ୍ କରି ନେଇଯାଇଛି ଆଉ ତାକୁ 3 ଘଣ୍ଟା ପୂର୍ବରୁ ଟିକେ ବତୁରି ନେଇଥିଲି। ସେ ସବୁକୁ ଆମେ ଧୋଇକି ଗୋଟେ ବେସର ବଟା ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ ଅଛି ସେଥିରେ ମସଲା ବଟା ହୁଏ, ସେଥିରେ ମୁଁ ଆଡ଼୍ କରି ନେଉଛି। ଏଠି ଆପଣ ବିଲକୁଲ ବି ପାଣି ଦେବେନି। ଯଦି ଦରକାର ପଡ଼େ ଆପଣ କ୍ଷୀର ଦେବେ, ଆଉ କ୍ଷୀର ଏଠି କଞ୍ଚା ରହିବ, ବିଲକୁଲ ବି ସିଝା କ୍ଷୀର ଦେବେନି, କାରଣ ଏଇଟା ସୂର୍ଯ୍ୟ ଦେବତାଙ୍କ ପାଖରେ ଲାଗେ। ତ ଏସବୁକୁ କ୍ଷୀର ଦେଇସାରିଲା ପରେ ଟିକେ ମୁଁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ ଏଠି ଚାଉଳକୁ ଆପଣ ବିଲକୁଲ ବି ପେଷ୍ଟ କରିବେନି ବା ଖଦଡ଼ା ବି ବହୁତ ଖଦଡ଼ା କରିବେନି। ଦେଖନ୍ତୁ ଏଇ ଟାଇପ୍ର ହିଁ ଖଦଡ଼ା କରିବେ, ଦର ଦର ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଯଦି ଆପଣଙ୍କର ଆବଶ୍ୟକ ପଡ଼େ କେବଳ କ୍ଷୀର ଦେବେ, ପାଣି ମଧ୍ୟ ଦେବେନି। ଏସବୁକୁ ଆମେ ଗୋଟେ ବଡ଼ ବାଉଲକୁ କାଢ଼ି ନେବା, ଯାହାକି ମିକ୍ସ କରିବା ପାଇଁ ଆମକୁ ସୁବିଧା ହେବ। ତା ପୂର୍ବରୁ ଆମେ ଗୋଟେ ପଞ୍ଚାମୃତ ବନେଇବା ଗୋଟେ ବାଉଲରେ। ଏଥିପାଇଁ ଗୋଟେ ବାଉଲ ନେଇଯାଇଛି। ଏଠି ଆଡ଼୍ କରୁଛି 1 ଚାମଚ ଗୁଡ଼ ଆଉ ପାଖାପାଖି 3 ଚାମଚ ହେବ ଏଠି କ୍ଷୀର ମୁଁ ନେଇଛି, କଞ୍ଚା କ୍ଷୀର ନେଇଛି। ଆଉ ଏଠି ଆଡ଼୍ କରିଦେଉଛି 2 ଚାମଚ ଦହି ଆଉ 1 ଚାମଚ ମହୁ ଆଡ଼୍ କରୁଛି ଆଉ 1 ଚାମଚ ଗୁଆ ଘିଅ ଆଡ଼୍ କରୁଛି, ଯାହାକି ଦେଶୀ ଗୁଆ ଘିଅ। ଏ 5ଟା ଜିନିଷ ମିଶିଲେ ପଞ୍ଚାମୃତ ହେଇଯାଏ, କାରଣ ଏଇଟା ସୂର୍ଯ୍ୟ ଦେବତାଙ୍କ ପାଖରେ ଲାଗିବ ଆଉ ଭୋଗ ମଧ୍ୟ ହେବ। ସେଥିପାଇଁ ଆପଣ ପଞ୍ଚାମୃତ ଆଡ଼୍ କରିବେ। ପଞ୍ଚାମୃତ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଲାଗିବ। ତ ରେଡ଼ି ହେଇଯାଇଛି ମୋର ଏଠି ପଞ୍ଚାମୃତ। ତାପରେ ଆମେ ଯେଉଁ ପ୍ରଥମେ ଯେଉଁ ରଖିଥିଲେ ଚାଉଳକୁ ପେଷ୍ଟ କରିକି ବା ଗ୍ରାଇଣ୍ଡିଙ୍ଗ କରିକି, ଏଠାରେ ମୁଁ 4ଟି କଦଳୀ ଆଡ଼୍ କରୁଛି। ଆପଣ ସବୁବେଳେ ଦେଖିବେ ଯେ କଦଳୀକୁ ଯଦି ଆପଣ ଆଡ଼୍ କରୁଛନ୍ତି ବେଶୀ ସମୟ ରଖିବେନି। ଯଦି ସାଙ୍ଗେ ସାଙ୍ଗେ ଖାଇବେ ତାହେଲେ ଆଡ଼୍ କରିବେ ଆଉ ତାକୁ ହାତରେ ହିଁ ଏମିତି ଚକଟିବେ। ଚକଟିବା ଦ୍ୱାରା କ'ଣ ହେବ ନା ବହୁତ ହି ବଢ଼ିଆ ଲାଗିବ ଆଉ ପରସ୍ପର ସହିତ ମେଲ୍ଟ ମଧ୍ୟ ହେଇପାରିବ। ଯଦି ଆପଣ ଡେରିରେ ଟିକେ ମକର ଚାଉଳ ଖାଇବେ ତ ଏଠି କଦଳୀକୁ କାଟିକି ନେବେ। ଦେଖନ୍ତୁ ଏଠି ମୁଁ ବଢ଼ିଆ ସେ ଚକଟି ନେଇଯାଇଛି। ଆଉ ଏଠି ଆଡ଼୍ କରୁଛି 1 କପ୍ ଚିନି। ଏଠି ଗୋଟେ ଛୋଟ କପ୍ ନେଇଯାଇଛି ଆଉ ସେଇ କପ୍ରେ ଏଠି ମୁଁ ନଡ଼ିଆ ମଧ୍ୟ ନେଉଛି। ମକର ଚାଉଳ ବନାଇବା ପାଇଁ ସଠିକ୍ ପରିମାଣର ନଥାଏ। ଆଉ ଏଠି ଆଡ଼୍ କରୁଛି 1 ଚାମଚ ଛେନା, ଯାହାକୁ ମୁଁ ଘରେ ବନେଇଛି। 1/2 ଲିଟର କ୍ଷୀର ଆଣିକି ଛେନା ଛଡ଼େଇକି ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ କିଣିକି ଆଣିପାରିବେ। ଆଉ କିଛି ଏଠି ଅରେଞ୍ଜକୁ ମୁଁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଆଉ କିଛି ଅଙ୍ଗୁର କାଟିକି ମୁଁ କାଟିକି ନେଇଯାଇଛି। ଆପଣ ଚାହିଁଲେ ଧଳା ଆଙ୍ଗୁର ଜାଗାରେ କଳା ଆଙ୍ଗୁର ମଧ୍ୟ ନେଇପାରିବେ, ଟେଷ୍ଟ ଏକା ଆସିବ। ଆପଣ ଆପଣଙ୍କ ହିସାବରେ ନେବେ। ଆଉ କିଛି ଏଠି ଆପେଲକୁ ମଧ୍ୟ ମୁଁ କାଟିକି ନେଇଯାଇଛି ପୁରା ଛୋଟ ଛୋଟ କରିକି। ଆପଣଙ୍କ ପାଖରେ ଯାହା ବି ଥିବ ନା ଆପଣ ଫ୍ରୁଟ୍ସ ଥିବ ଆପଣ ଆଡ଼୍ କରିପାରିବେ। ଆଉ ଏଠି ପାଖାପାଖି 1 ଛୋଟ ଡାଳିମ୍ବକୁ ଏଠି ମୁଁ ଚୋପା ଛଡ଼େଇକି ତା ମଞ୍ଜିକୁ କାଢ଼ି ନେଇଯାଇଛି। ଆଉ ଏଠି ଆଡ଼୍ କରୁଛି କ'ଣ ନା ଗୁଜୁରାତି, ଗୋଲମରିଚ, ତାକୁ ମୁଁ ହେମଦସ୍ତାରେ ଛେଚିକି ନେଇଛି। ଆପଣ ଛେଚିକି ନେବେ, ପେଷ୍ଟ ନେବେନି। ଆଉ ଗୋଲମରିଚ ଟିକେ ଅଧିକ ନେବେ, ରାଗ ରାଗ ଲାଗିଲେ ଟିକେ ବହୁତ ଭଲ ଲାଗିବ। ଏଠି ମୁଁ ଆଡ଼୍ କରୁଛି କ'ଣ ନା ଅଦାକୁ ଭଲସେ ଧୋଇକି ମୁଁ ହେମଦସ୍ତାରେ ଛେଚିକି ନେଇଯାଇଛି। ଆଉ ଦ୍ୱାରା କ'ଣ ହେବ ନା ଫ୍ଲେଭରଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ମୁଁ ଆଡ଼୍ କରୁଛି ରୁମ୍ରେ ଯାହା ବି ଥିଲା ଫ୍ରୁଟ୍ସ, ଏଠି ମୁଁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଫ୍ରୁଟ୍ସ ଥିବ ଆପଣ ଆଡ଼୍ କରିବେ, ଡ୍ରାଏ ଫ୍ରୁଟ୍ସ ନଥିଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ହେବନି। ଆପଣ ଆପଣଙ୍କ ହିସାବରେ ହିଁ ନେବେ, ଯାହା ବି ଫ୍ରୁଟ୍ସ ଥିବ ଆଡ଼୍ କରିବେ, ନହେଲେ ଆଡ଼୍ ନ କରି ମଧ୍ୟ ପାରନ୍ତି। ଏଠି ଆଡ଼୍ କଲେ ଯେଉଁ ପଞ୍ଚାମୃତ ଆମେ ବନେଇଥିଲେ ନା, ଏଠି ଆଡ଼୍ କରିଦେବା। ଏଠି କେବଳ ଆପଣଙ୍କୁ ଦେଖିବା ପାଇଁ ହିଁ ପଞ୍ଚାମୃତ ମୁଁ କରିଥିଲି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ପଞ୍ଚାମୃତକୁ ଆଡ଼୍ କରିପାରିବେ, ମାନେ ଗୁଡ଼, ଘିଅ, କ୍ଷୀର, ମହୁକୁ ଆପଣ ଡାଇରେକ୍ଟ ମଧ୍ୟ କରିପାରିବେ, ମାନେ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ ଏସବୁକୁ ମୁଁ ଭଲସେ ମିକ୍ସ କରି ନେଇଯାଇଛି। ଏଠି ରେଡ଼ି ହେଇଯାଇଛି। ତା ଉପରେ ଟିକେ ଗାଇନିଙ୍ଗ କରିବା ପାଇଁ ଏଠି ମୁଁ ଆଡ଼୍ କରିଦେଉଛି ରଖିଥିବା ଫ୍ରୁଟ୍ସକୁ।
ଯେମିତିକି କଟା ନଡ଼ିଆ, ଡ୍ରାଏ ଫ୍ରୁଟ୍ସ, ଅଙ୍ଗୁର କେତେ ବଢ଼ିଆ ଦେଖାଗଲା ନା। ଏଠି ମୋର ରେଡ଼ି ହେଇଯାଇଛି ମକର ଚାଉଳ। ତ ମୁଁ ଏମିତିକା ହିଁ ମକର ଚାଉଳ ବନାଇ, ଆପଣ କେମିତିକା ଆପଣଙ୍କ ଘରେ ବନାଉଛନ୍ତି କମେଣ୍ଟ କରିବେ ମୋତେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଏଠି ମକର ଚାଉଳର କନସିଷ୍ଟେଣ୍ଟ ବଢ଼ିଆ ଯାଇଛି, ଅଧିକ ପାଣିଆ ହେଇନି କି ବେଶୀ କାଠୁଆ ହେଇନି। ଯଦି ଆପଣଙ୍କୁ ଲାଗିବ ଯେ ଟିକେ କାଠୁଆ ହେଇଗଲା ତାହେଲେ ଆପଣ ଏଠି କଞ୍ଚା କ୍ଷୀର ଆଡ଼୍ କରିପାରିବେ। ଏଠି ରେଡ଼ି ହେଇଛି, ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ।